ଟେଣ୍ଡରରେ 100 କୋଟି ଟଙ୍କାର କାମ। ପୁଣି ପଦାରେ ପଡ଼ିଲା ସିଏମସିର ମନମାନି। ବିନା ଟେଣ୍ଡରରେ 100 କୋଟି ଟଙ୍କାର କାମକୁ ନେଇ ଆରମ୍ଭ ହୋଇଛି ତୁତୁ ମେମେ। କଟକ ମହାନଗର ଅଧୀନରେ ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ଦିଆଯାଇଛି ଭିତ୍ତିପ୍ରସ୍ତର। ମେୟର ସୁବାସ ସିଂ ଓ ବିଧାୟକମାନେ ଆଜି ସହରର ବିଭିନ୍ନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ସେପଟେ ବିନା ଟେଣ୍ଡରରେ 4ଟି ଠିକା ସଂସ୍ଥାକୁ ଏତେ ଟଙ୍କାର କାମ କେମିତି ଦିଆଗଲା, ଏହି ଠିକା ସଂସ୍ଥା କିଏ ବୋଲି ପ୍ରଶ୍ନ କରିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ଗତ 2 ସିଏମସି କାଉନସିଲ ବୈଠକରେ କର୍ତ୍ତୃପକ୍ଷଙ୍କ ମନମାନି କାର୍ଯ୍ୟରେ ବିରୋଧୀ କର୍ପୋରେଟରଙ୍କ ବିରୋଧ ସତ୍ତ୍ୱେ ଠିକା ସଂସ୍ଥାମାନଙ୍କୁ 100 କୋଟି ଟଙ୍କାର କାମ ଦିଆଯାଇଥିବା ଅଭିଯୋଗ କରିଛନ୍ତି ବିରୋଧୀ ଦଳ। ଟେଣ୍ଡର ନକରି ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ। ୟାକୁ ଏକ ଆଲୋଚନା ପରିସରଭୁକ୍ତ ନିଆହେଇନାହିଁ, କେଉଁ ଏଜେନ୍ସିକୁ ଗଭର୍ଣ୍ଣମେଣ୍ଟ ଏଜେନ୍ସିକୁ ଦିଆଯିବ ଏବଂ ତାଙ୍କର କ'ଣ କ୍ରାଇଟେରିଆ ଅଛି, କେଉଁ ରେଟ୍ରେ ଦିଆହେଉଛି, ଆଗରୁ ଯାହା ଦିଆହେଉଥିଲା ତା ଦେହରେ କ'ଣ ପ୍ରିଫରେନ୍ସ ଅଛି, ଏସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥାନ୍ତା। ତାପରେ ପ୍ରୋସେସ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ମଧ୍ୟ ଯେଉଁ କାମ ନେବେ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ମିଟ୍ କଲେ ଯାଇ ସେମାନେ ନେବେ। କିନ୍ତୁ ଯାହା ଆମେ ଦେଖିବାକୁ ପାଇଲୁ ଯେ କିଛି ଆଲୋଚନା ବିନା କୌଣସି ପ୍ରକାର ନିଷ୍ପତ୍ତି ନ ନେଇକି ଆର୍ବିଟ୍ରେରୀ କାମ ଦିଆହେଇଛି ଏବଂ ୟା ଦେହରେ ଏକ ବଡ଼ ଘୋଟାଲା ଏବଂ ବଡ଼ କରପ୍ସନ୍ ପାଇଁ ବାଟ ଫିଟେଇ ଦେଇଛନ୍ତି। ତେଣୁ ମୁଁ ମୁଖ୍ୟ ସଚିବଙ୍କୁ ଚିଫ୍ ସେକ୍ରେଟେରୀଙ୍କୁ ଲେଖିଛି ଚିଠି ଯେ ଏହା ଉପରେ ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ ଏବଂ ତାକୁ ପ୍ରପର୍ ଚ୍ୟାନେଲ୍ କରାଯାଉ। ପ୍ରାୟ 100 କୋଟି ଟଙ୍କାର ଯୋଜନାରେ ନୂତନ ବସ୍ ଷ୍ଟାଣ୍ଡ, ସ୍ମାର୍ଟ ଶୌଚାଳୟ, ବାରବାଟୀ ଷ୍ଟାଡିୟମ ନିକଟରେ ଫୁଡ୍କୋର୍ଟ, ବସ୍ତିରେ ପାଠାଗାର, କଲ୍ୟାଣ ମଣ୍ଡପ ନବୀକରଣ, ରାସ୍ତା ଇତ୍ୟାଦି କାର୍ଯ୍ୟ ହାତକୁ ନେଇଛି କଟକ ମହାନଗର ନିଗମ। ତେବେ କଟକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିଥିବା ବେଳେ ବିନା ଟେଣ୍ଡରରେ ଏତେ ଟଙ୍କାର କାର୍ଯ୍ୟ 4ଟି ଠିକା ସଂସ୍ଥାକୁ ଦେବାରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ମେୟର କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। କଟକରେ 150 କୋଟି ଟଙ୍କାର ଗୋଟେ ସ୍ୱତନ୍ତ୍ର ବ୍ୟୟବରାଦ କରି 17ଟା ପ୍ରୋଜେକ୍ଟ ଆଜି ଆମେ ଫାଉଣ୍ଡେସନ ପକାଉଛୁ। ସବୁଠୁ ନୂଆ କଥା ହେଉଛି ସରକାରୀ ସଂସ୍ଥା ଜରିଆରେ, ବଡ଼ ମାନେ ଏଜେନ୍ସି ଜରିଆରେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯାହାର ଟେଣ୍ଡର ଫଣ୍ଡ ଦରକାର ନାହିଁ, ପୋଲିସ ହାଉସିଂ କର୍ପୋରେସନରୁ ଆରମ୍ଭ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେତେ ବଡ଼ ଏଜେନ୍ସି ଅଛି ଗଭର୍ଣ୍ଣମେଣ୍ଟ ସଂସ୍ଥା, ତାଙ୍କ ଜରିଆରେ ନିର୍ଦ୍ଦିଷ୍ଟ ଟାଇମ୍ ସୀମା ଭିତରେ 4 ମାସ ଭିତରେ ଏ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ମହାନଗର ନିଗମ 40 କୋଟି ଟଙ୍କାର କାର୍ଯ୍ୟ ହାତକୁ ନେଇଥିବା ବେଳେ କାର୍ଯ୍ୟରେ କେତେ ସ୍ୱଚ୍ଛତା ଆଣୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।